ମୁଁ ଆକାଶ ଆପଣ ଅନୁସାର କରୁଛି ଗୋଟେ ନୂଆ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍ କେମିତି ଅଛନ୍ତି? ଆଶା କରନ୍ତୁ ଭଲ ଥିବେ, ସେମିତି ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍ ଆଜିର କଥା ହେଲା କି ଆଜି ହେଉଛି ମାନେ ଏକ୍ଜାମ୍ର ମାନେ ଲାଷ୍ଟ ଡେଟ୍ ଆଉ ଗ୍ରାଜୁଏସନ୍ର ବି ଲାଷ୍ଟ ଡେଟ୍। ତ 3 ବର୍ଷ ସରିଯିବ। କରୋନା ଫେସ୍ 3 ବର୍ଷ ଜଣାପଡ଼ିଲାନି। ତ ଯିବା ଆଜିର ଏକ୍ଜାମ୍ ଦେବା। ପ୍ରିପେୟାର ତ ଯାହା ହେଇଛେ ଯିବା ଆସନ୍ତୁ ଯିବା ଆଉ। ତ ସାଙ୍ଗମାନେ ସବୁ ପ୍ରିପେୟାର ହେଇଗଲେଣି। ତ ଏବେ ଯିବା ଆଉ ରଶ୍ମି ଆଉ ଆମର ଜଗଦୀଶ ବି ରେଡ଼ି। ଆଉ ଜଗଦୀଶ କ'ଣ ସବୁ ଭଲ ତ? ଆଉ ଏକରେ ଆମର ରଶ୍ମି ବି ରେଡ଼ି। ଆଉ ତାହେଲେ କେମିତି କ'ଣ ଲାଗୁଛି ଆଜି ମାନେ ଆଜି ଲାଷ୍ଟ ଡେଟ୍? ଆଜି ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଛାଡ଼ ଆଉ କ'ଣ କହିବି ଆଉ। ଆଜି ଲାଷ୍ଟ ଡେ, ଦେଖାଯାଉ କ'ଣ ଯିବା, ଯାହା ହେବ ଦେଖାଯିବ ଆଉ କ'ଣ ଆସ। ହଁ ତ ଏବେ ଯିବା ଦେଖିବା ବିଶ୍ୱ ଆମର ବାହାରିଲା ନା ନାହିଁ। ଟାଇମ୍ ବି ଆସି ହେଇଗଲାଣି, ଯିବା। ବିଶ୍ୱ ସେତିକି ରେଡ଼ି ହେବା, କେତେ ରେଡ଼ି ହେଉଛି। ଆଉ ବିଶ୍ୱ ଆମେ ଯାଉଛୁ ଆଗରେ, ତୁ ଆସେ ଆଉ। ଯେମିତି ଗହଳି ଦେଖି ଜାଣିପାରୁଥିବେ ମାନେ ଏକ୍ଜାମ୍ ସରିଲା, ସବୁ ଡିପାର୍ଟମେଣ୍ଟରୁ ସବୁ ଆସୁଛନ୍ତି। ଜୁନିୟର ମାନେ ସବୁ କ'ଣ ଆରେଞ୍ଜ କରିଛନ୍ତି, ସ୍ପେଶାଲ୍ ସବୁ। ତ ଯିବା ସାଙ୍ଗମାନଙ୍କ ସହିତ ଫଟୋ ଉଠାଇବା, ଦେଖିବା ଆଉ। ଏଠି ଆମର ଅଟୋଗ୍ରାଫ୍ ଦେଇସାରିଲେଣି ସାଙ୍ଗମାନେ ସବୁ। ଆଉ ଏସବୁ କଥା ଏମିତି ତ ଆମର ସରିଗଲା 3 ବର୍ଷ ଆଉ ଜଣାପଡ଼ିଲାନି ଆଉ। ତ ଏକ୍ଜାମ୍ କେମିତି ହେଲା କହ? ଆଉ ବିଶ୍ୱ ଏକ୍ଜାମ୍ ଆଜି କେମିତି କ'ଣ ହେଇଛି? ସେମିତି ଚଳିବ। ଆର ଦୁଇଟା ଏକ୍ଜାମ୍ ଭିତରୁ ଏଇ ଏକ୍ଜାମ୍ଟା ଠିକ୍ଠାକ୍ ହେଇଛି, କିନ୍ତୁ ଆଉ ଟିକେ ହେଇଥିଲା ଭଲ ହେଇଥାନ୍ତା। ଆଉ ଟିକେ ଦରକାର ଥିଲା ଆଉ। ଆମର ବିଚାରା ରଶ୍ମିଟା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଆସିଥିଲା, ତାদের ସବୁ ଅଟୋଗ୍ରାଫ୍ ସବୁ ଦେଇଦେଇଛନ୍ତି। ଆଉ ବହୁତ ସାରା ଅଟୋଗ୍ରାଫ୍ ଦେଇସାରିଲେ, ଆମେ ବି ଲେଖିଦେବା ଅଟୋଗ୍ରାଫ୍ଟା। ଏବେ ଯିବା ରିତନକୁ ପଚାରିବା କ'ଣ ରିତନ ଏକ୍ଜାମ୍ କେମିତି କ'ଣ ହେଇଛି। ରିତନ ଏକ୍ଜାମ୍ କେମିତି କ'ଣ ହେଲା? ଏକ୍ଜାମ୍ ତ ଭଲ ହେଲା। ଭଲଟା କେଉଁଠୁ ପାଇଥିଲ? ଯାତ୍ରାରୁ। ଏଠି ଆମର ଜଗଦୀଶ ଆଉ ଆମର ରିତନ ଆଉ ସିତୁକିନି ଆମର ପୁରା ଅଟୋଗ୍ରାଫ୍ ଦେଇସାରିଲେଣି। ଅଭିଷେକ ଆଉ ରିତନ ତାର ନାଁଟା ପୁରା ସ୍ପେଶାଲ୍ ହାର୍ଟରେ ପୁରା ଲେଖୁଛି ଆଉ। ଅଲଗା ପ୍ରକାର ପିଲାଟା ଗୋଟେ ଆଉ। ତ ସାଙ୍ଗମାନେ ସବୁ ଆସିଗଲେଣି, ସବୁ ମାନେ କ୍ଲାସରୁମ୍ରେ ଆରେଞ୍ଜ କରିଛନ୍ତି ତ ଜୁନିୟର। ତ ଆସିଗଲେଣି ସବୁ ସାଙ୍ଗମାନେ। ପିଲାମାନେ ପୁରା ଏକ୍ଜାମ୍ ଦେଇସାରିଲା ପୁରା ଏକ୍ସାଇଟେଡ଼ ଅଛନ୍ତି, ପୁରା ମାନେ ଅଲଗା ପ୍ରକାର ଖୁସି ଅଛନ୍ତି ପୁରା। ତ ମାନେ ଅଲଗା ପ୍ରକାର ପୁରା ହାଉଲିଂ ଚାଲିଛି ଏଠି, ପୁରା ମଜା ବି ଲାଗୁଛି। ଯେତିକି ମଜା ଲାଗୁଛି ସେତିକି ଦୁଃଖ ବି ଲାଗୁଛି। ଆଜି ସରିଯିବ, ଚାଲ ଆମେ ବି ଏନ୍ଜୟ କରିବା। ଜୁନିୟର ମାନେ ଆମର ଆରେଞ୍ଜ କରୁଛନ୍ତି, ତ କେକ୍ର ଆରେଞ୍ଜ କରୁଛନ୍ତି। ଲାଷ୍ଟ ଡେରେ କେକ୍ କଟା ହେବ। ତ ଆମର କେକ୍ କାଟିବା ପାଇଁ ଆମର ଆସିଗଲେଣି, ସାର୍ ଆସିଗଲେଣି। ଆଉ ଯିବା ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣଙ୍କ ଭବିଷ୍ୟତ ସିଡ଼ି ଚଢ଼ିବାକୁ ଚାହୁଁଛ, ସେଥିପାଇଁ ସେଇଟା କେମିତି କ'ଣ ଚଢ଼ିବ
तो केक कटाकटी सैला जीवा सांग सब बाहर सब जावा तो आम टे आसुटे सार सहित फोटो उठा जेहतु लास्ट डे तो फोटो उठा फाइनाली आज कॉलेज लास्ट डे भी सरीगला आज बहुत सारा एंजॉयमेंट भी है तो आज वीडियो ये एंड करवा जदि भी आपन वीडियो टिके भल लगे तो निहाती कमेंट करूँ आज चैनल नुआ अच्छा तो लाइक शेयर और सब्सक्राइब निहाती करके जातु।